ଦେଖୁଛ ବନ୍ଧୁ ଚାଳ ଉପରେ ବିଡ଼େ ନାହିଁ ନଡ଼ା, ତିଅଣ କରି ଖାଉଛୁ ବନ୍ଧୁ ତୁ ଯାହା ଖାଲି ଖଡ଼ା। ଘର ବାଡ଼ି ତ ଭାଙ୍ଗିଛି ବନ୍ଧୁ ନକଲେ ବେଠିଆ, ଗଲା ରାତିରେ ପଶିଣ ଚୋର ନେଲେ ମୋର ଗଣ୍ଠିଆ। ସବୁ କଥା ତ ଲାଗୁଛି ବନ୍ଧୁ ମୋତେ ଅପିଠିଆ, ଦୁଃଖ ନ କରି ଯାଉ ମୋ ବନ୍ଧୁ ମୋର ଗଣ୍ଠିଆ। ଆର ବରଷ ଆସିବ ବନ୍ଧୁ କରିଥିବି କୋଠା, ଧାନ ମୁଗ ନ କୁଟି ବନ୍ଧୁ ଦେଉଥିବି କୁଟା। କିଛି ଦିନ ଗଲେ ତ ବନ୍ଧୁ ଡାକିଯିବ ମୋ ପୁଅ, ଦୁଃଖ ନ କରି ଏବେ ହେ ବନ୍ଧୁ ଯିବା ହୁଅ। ପନିପରିବା ଆଣିଥିବ ଘରୁ ଆସିଲା ବେଳେ, ମୁଆଁ ଖଜାରୁ କିଛି ହେ ବନ୍ଧୁ ଆଣିଥିବ ଟିଟେଳେ। କାଲି ତ ବନ୍ଧୁ ପଡ଼ିଥିଲା ତୁମରି କଥା ଘରେ, କିମ୍ପାଇଁ ବନ୍ଧୁ ଆସିନାହାନ୍ତି ସଦନକୁ ଥରେ। ବଡ଼ ଆନନ୍ଦ ଦିନ ଆଜି ପଡ଼ିଲା କେତେ କଥା, ଯାଅ ବନ୍ଧୁ ଉଛୁର ହେଉଛି ପାଇବଟି ବ୍ୟଥା। ଭୁଜା ଥିଲା ଦିଅନ୍ତି ବନ୍ଧୁ ପୁଅ କରିଛି ମନା, ସିଏ ତ ଥିଲେ ଅବଶ୍ୟ ବନ୍ଧୁ ପାଆନ୍ତ ସନମାନ। ଯାଅ ବନ୍ଧୁ ଏଠୁ ବେଗେ ଉଛୁର ହେଉଛି ବେଳ,